ଆପଣ ଆଗରୁ ଅନେକ ବିବାହ ଦେଖିଥିବେ। ନିଜେ ବିବାହକୁ ସ୍ମୃତି କରି ରଖିବା ପାଇଁ ଅନେକ ଲୋକ ବିଭିନ୍ନ ଉପାୟ ଆପଣେଇଥାନ୍ତି। ହେଲେ ଏଠି କିଛି ଅଲଗା ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ବିବାହ ପାଇଁ ବରକନ୍ୟା ଆଣ୍ଠୁଏ ଆଣ୍ଠୁଏ ପାଣିରେ ଚାଲି ଚାଲି ମନ୍ଦିର ଗଲେ, ଯାହାର ଏକ ଭିଡ଼ିଓ ଏବେ ଭାଇରାଲ ହେବାର ଲାଗିଛି। ବିବାହ ଏକ ପବିତ୍ର ବନ୍ଧନ ଯାହା ସମସ୍ତଙ୍କ ଜୀବନରେ ଆସିଥାଏ। ବିବାହ ଏକ ସୁନ୍ଦର ମୁହୂର୍ତ୍ତ, ଏହି ସମୟକୁ ସମସ୍ତେ ଭିଡ଼ିଓ ମାଧ୍ୟମରେ ନିଜ ପାଖରେ ରଖିଥାନ୍ତି। ଆଉ ଏହି ବିବାହକୁ ସ୍ମରଣ କରି ରଖିବା ପାଇଁ ନାନା ପ୍ରକାର ଉପାୟ ମଧ୍ୟ ଆପଣେଇଥାନ୍ତି। ବର୍ତ୍ତମାନ ଏକ ଭିଡ଼ିଓ ଭାଇରାଲ ହେଉଛି ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବରକନ୍ୟା ପୁରା ରେଡ଼ି ବିବାହ କରିବା ପାଇଁ ସଜବାଜ ହୋଇ ବାହାରିଲେ ମନ୍ଦିର। ମନ୍ଦିରରେ ପୂଜକ ମଧ୍ୟ ରେଡ଼ି। ହେଲେ ଏହି ସମୟରେ ଦାଉ ସାଜିଲା ବର୍ଷା। ବର ଏବଂ କନ୍ୟା ବିବାହ ପାଇଁ ମନ୍ଦିରକୁ ଯିବା ସମୟରେ ଗାଜିଦେଲା ବର୍ଷା, ଫଳରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଚାଲି ହାତରେ ଛତା ଧରି ମନ୍ଦିର ଗଲେ ବର ଏବଂ କନ୍ୟା। ଖାଲି କ'ଣ ସେତିକି, ଏମିତି ବର୍ଷା ହୋଇଛି ଯେ ମନ୍ଦିର ଭିତରେ ବି ପାଣି ପଶିଯାଇଛି। ଭାରି କଷ୍ଟରେ ବର ଏବଂ କନିଆ ବିବାହ ପାଇଁ ଯାଇ ପହଞ୍ଚିଗଲେ ମନ୍ଦିରରେ। ଆଉ ଶେଷରେ ସୁରୁଖୁରୁରେ ସମସ୍ତଙ୍କ ଆଶୀର୍ବାଦ ହେଲା ଉଭୟଙ୍କ ବିବାହଘର, ଯାହାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଆପଣ ଆଗରୁ ଅନେକ ବିବାହ ଦେଖିଥିବେ। ନିଜେ ବିବାହକୁ ସ୍ମୃତି କରି ରଖିବା ପାଇଁ ଅନେକ ଲୋକ ବିଭିନ୍ନ ଉପାୟ ଆପଣେଇଥାନ୍ତି। ହେଲେ ଏଠି କିଛି ଅଲଗା ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ବିବାହ ପାଇଁ ବରକନ୍ୟା ଆଣ୍ଠୁଏ ଆଣ୍ଠୁଏ ପାଣିରେ ଚାଲି ଚାଲି ମନ୍ଦିର ଗଲେ, ଯାହାର ଏକ ଭିଡ଼ିଓ ଏବେ ଭାଇରାଲ ହେବାର ଲାଗିଛି। ବିବାହ ଏକ ପବିତ୍ର ବନ୍ଧନ ଯାହା ସମସ୍ତଙ୍କ ଜୀବନରେ ଆସିଥାଏ। ବିବାହ ଏକ ସୁନ୍ଦର ମୁହୂର୍ତ୍ତ, ଏହି ସମୟକୁ ସମସ୍ତେ ଭିଡ଼ିଓ ମାଧ୍ୟମରେ ନିଜ ପାଖରେ ରଖିଥାନ୍ତି। ଆଉ ଏହି ବିବାହକୁ ସ୍ମରଣ କରି ରଖିବା ପାଇଁ ନାନା ପ୍ରକାର ଉପାୟ ମଧ୍ୟ ଆପଣେଇଥାନ୍ତି। ବର୍ତ୍ତମାନ ଏକ ଭିଡ଼ିଓ ଭାଇରାଲ ହେଉଛି ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବରକନ୍ୟା ପୁରା ରେଡ଼ି, ବିବାହ କରିବା ପାଇଁ ସଜବାଜ ହୋଇ ବାହାରିଲେ ମନ୍ଦିର। ମନ୍ଦିରରେ ପୂଜକ ମଧ୍ୟ ରେଡ଼ି। ହେଲେ ଏହି ସମୟରେ ଦାଉ ସାଜିଲା ବର୍ଷା, ବର ଏବଂ କନ୍ୟା ବିବାହ ପାଇଁ ମନ୍ଦିରକୁ ଯିବା ସମୟରେ ଗାଜିଦେଲା ବର୍ଷା, ଫଳରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଚାଲି ହାତରେ ଛତା ଧରି ମନ୍ଦିର ଗଲେ ବର ଏବଂ କନ୍ୟା। ଖାଲି କ'ଣ ସେତିକି, ଏମିତି ବର୍ଷା ହୋଇଛି ଯେ ମନ୍ଦିର ଭିତରେ ବି ପାଣି ପଶିଯାଇଛି। ଭାରି କଷ୍ଟରେ ବର ଏବଂ କନିଆ ବିବାହ ପାଇଁ ଯାଇ ପହଞ୍ଚିଗଲେ ମନ୍ଦିରରେ। ଆଉ ଶେଷରେ ସୁରୁଖୁରୁରେ ସମସ୍ତଙ୍କ ଆଶୀର୍ବାଦ ହେଲା ଉଭୟଙ୍କ ବିବାହଘର, ଯାହାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।